କହିଲି ଏତେ ଶୀଘ୍ର ଉତ୍ତର ଦେବାର ଠିକ ହବ ନାହିଁ। ସ୍ପଷ୍ଟ କରିବା ସମୟଟା ଆସିନି, ସ୍ପଷ୍ଟ କରିବା ସମୟ ଆସିଲେ ମୁଁ ନିଶ୍ଚିନ୍ତ ସ୍ପଷ୍ଟ କରିବି। ଆପଣ ଦେଖନ୍ତୁ, ଏବେ ମୁଁ ପ୍ରଥମ ଥର ପାଇଁ ମହାକାଳପଡ଼ା ଆସିଛି। ବିଭିନ୍ନ ପଞ୍ଚାୟତ ଯିବାର ମୋର ଯୋଜନା ଅଛି, ଯାହା ଅଞ୍ଚଳର ସମସ୍ୟା ସେଥିରେ ଯୋଉ ସାମିଲ କରିବି। ଆଗ ମୁଁ ଦେଖେ ମାନେ ଏରିଆଟା ଦେଖେ, କ'ଣ କିଛି ସ୍ୱପ୍ନ ଏଇନା ଦେଖିନି, ଏଇନା ଖାଲି ରାଜନୀତିରେ ବାପାଙ୍କ ପଥରେ ଚାଲିଛି। ଆଗକୁ ମୁଁ କହିବି ଯାହା କହିବା। ଦୁଇ ଜଣ ଅଛୁ, ଦୁଇଟି ନିର୍ବାଚନ ଦୁଇ ଜଣ ଲଢ଼ି ହେବ, ସେଇଟା ଭବିଷ୍ୟତ ଜଣାପଡ଼େ, କହିବ।